ଝିଅ ତତେ ଆଜି ପୁଅ ଲୋକ ଦେଖିବାକୁ ଆସିବେ। ଯିବୁ ଭଲରେ ରେଡି ହେଇଯିବୁ। ବୋହୂ ତୁ ଯିବୁ ଝିଅକୁ ଭଲରେ ସଜେଇ ଦେବୁ। ଯେତେ ସଜେଇଲେ କ'ଣ ହବ, କଳଟା କ'ଣ ଗୋରା ହେଇଯିବ? ଆପଣଙ୍କୁ ଟିକେ ଖରାପ ଲାଗୁନି? ଏତେ ପ୍ରସ୍ତାବ ଭାଙ୍ଗିଲାଣି ଆହୁରି ପ୍ରସ୍ତାବ ନେଇକି ଆସୁଛନ୍ତି। ଆଉ ମତେ ଯାହା ଲାଗୁଛି ଇଏ ଆମ ମୁଣ୍ଡରେ ବୋଝ ହେଇକି ରହିବ। ବୋହୂ ତୁ ବା ତା ଭାଉଜ ହବୁ, ତୁ ଏମିତି କ'ଣ କହୁଛୁ? ମୁଁ କ'ଣ ଖରାପ କହିଲି କି? ବୋଉ ମୁଁ IPS ପାଇଗଲି। ସତରେ? ଯାହା ହଉ ଭଗବାନ ମୋ ଡାକ ଶୁଣିଛନ୍ତି। ଆରେ ବା ଇଏ ତ IPS ପାଇଗଲା। ଏଇଟା ହିଁ ଠିକ୍ ସମୟ। ଯାଉଛି ମୋ ଭାଇ ସହିତ ୟାର ପ୍ରସ୍ତାବ ପକେଇବି। ମା ଆମ ଝିଅଙ୍କ ପାଇଁ ଭଲ ପ୍ରସ୍ତାବଟା ଆସିଛି। କିଏ ସେ ପୁଅ? ମୋ ଭାଇ ପାଇଁ କଲେ ହଅନ୍ତାନି? କ'ଣ ହେଲା ଭାଉଜ, ମୁଁ କ'ଣ କଳାର ଗୋରା ହେଇଗଲି? ତମ ଭାଇ ପାଇଁ ମୋ ପାଇଁ ପ୍ରସ୍ତାବ ନେଇକି ଆସିଛ? କଥାରେ ଅଛି ତମେ ଟିକେ ଉପରକୁ ଯାଅ, ଯେଉଁମାନେ ତୁମକୁ ତଳକୁ ପକାଇଥିବେ ସେମାନଙ୍କର ମତ ବଦଳିଯାଏ।